ସମସ୍ତଙ୍କ ପ୍ରିୟ ଗଲୁଶ ଚକି। ପେଶାରେ ଅଧ୍ୟାପିକା, କିନ୍ତୁ ନିଶା ଚକୋଲେଟ୍ ପ୍ରସ୍ତୁତି। ନବରଙ୍ଗପୁରର ଚକୋଲେଟ୍ ମେକର ସଙ୍ଗୀତା ସାହୁ। ଆଜିକାଲି ଛୋଟ ପିଲାଙ୍କ ଠାରୁ ବୟସ୍କ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରିୟ ଚକୋଲେଟ୍। ପିଲାଙ୍କୁ ଅର୍ଥନୀତିରେ ଜ୍ଞାନ ଦେବା ସହ ଅନେକ ମହିଳାଙ୍କୁ ସେ କରୁଛନ୍ତି ସ୍ୱାବଲମ୍ବୀ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲାର ଚକୋଲେଟ୍ ମେକର ସଙ୍ଗୀତା ସାହୁଙ୍କ କଥା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରେ ନିଜ ପରିବାର ସହ ରୁହନ୍ତି ସଙ୍ଗୀତା। ନିଜ ଘରେ ସେ ଆରମ୍ଭ କରିଛନ୍ତି ଏହି ଅଣୁ ଉଦ୍ୟୋଗ, ଆଉ ପ୍ରସ୍ତୁତ କରନ୍ତି ଭଳିକି ଭଳି ରକମର ଚକୋଲେଟ୍। କଲେଜ କାମ ସାରିବା ପରେ ଚକୋଲେଟ୍ ତିଆରିକୁ ଦିଅନ୍ତି ସମୟ, ଯାହା ତାଙ୍କୁ ବର୍ତ୍ତମାନ ଜିଲ୍ଲାରେ ଚକୋଲେଟ୍ ମେକରର ପରିଚୟ ଦେଇଛି। ସଙ୍ଗୀତାଙ୍କୁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବୈଜ୍ଞାନିକ ଜ୍ଞାନକୌଶଳ ଉପଯୋଗ ପ୍ରକଳ୍ପରେ ଖାଦ୍ୟ ପ୍ରକ୍ରିୟାକରଣ କାର୍ଯ୍ୟକ୍ରମ ଅଧୀନରେ ତାଲିମ ଗ୍ରହଣ କରିବାକୁ ସୁଯୋଗ ମିଳିଥିଲା। ପ୍ରଥମେ ନବରଙ୍ଗପୁର ଓ ପରେ ହାଇଦ୍ରାବାଦର କେନ୍ଦ୍ରୀୟ ଅନୁଷ୍ଠାନ CFTRIରେ ଖାଦ୍ୟ ପ୍ରକ୍ରିୟାକରଣ ସମ୍ପର୍କରେ ତାଲିମ ଗ୍ରହଣ କରିଥିଲେ। ପରେ ବଜାରରେ ଚକୋଲେଟ୍ର ଚାହିଦାକୁ ଦୃଷ୍ଟିରେ ରଖି ସେ ନିଜ ଘରେ ଚକୋଲେଟ୍ ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଥିଲେ। ହାଇଦ୍ରାବାଦ ଓ ରାୟପୁରରୁ ଚକୋଲେଟ୍ ପ୍ରସ୍ତୁତି ପାଇଁ ଆବଶ୍ୟକୀୟ ସରଞ୍ଜାମ ଆଣି ସେ ଆରମ୍ଭ କରିଥିଲେ ଚକୋଲେଟ୍ ବ୍ୟବସାୟ, ଯାହାର ନାମ ରଖିଛନ୍ତି ଗୋଲୁଶ ଚକି। ପ୍ରତ୍ୟେକ ଚକୋଲେଟ୍ର ଦାମ୍ ରହିଛି ମାତ୍ର 5 ଟଙ୍କା। ପୂର୍ବରୁ ଚକୋଲେଟ୍ଗୁଡ଼ିକୁ ସ୍ଥାନୀୟ ବଜାରରେ ବିକ୍ରି ପାଇଁ ଦେଉଥିବା ବେଳେ ଏବେ ଲକ୍ଡାଉନ୍ ପରଠାରୁ ଚକୋଲେଟ୍ ପାଇଁ ଅର୍ଡ଼ର ମିଳିବା ପରେ ପ୍ରସ୍ତୁତ କରିଥାନ୍ତି। ପିଲାଙ୍କ ବାର୍ଥଡେ ପାର୍ଟି ହେଉ ଅବା କୌଣସି ସେଲିବ୍ରେସନ୍ ପାର୍ଟିରେ ଗୋଲୁଶ ଚକିର ଚାହିଦା ଖୁବ୍ ଅଧିକ। ସଙ୍ଗୀତା ଆଣ୍ଟିଙ୍କ ଚକୋଲେଟ୍ ଭାରି ୟମି ବୋଲି କୁହନ୍ତି କୁନି କୁନି ଚକୋଲେଟ୍ ପ୍ରେମୀ। ହୋମ୍ମେଡ୍ ଚକୋଲେଟ୍ର ଚାହିଦା ବହୁତ ଅଧିକ ଥିବାରୁ ମୁଁ ହୋମ୍ମେଡ୍ ଚକୋଲେଟ୍କୁ ମାର୍କେଟ୍ରେ ଛାଡ଼ିବାଟା ଷ୍ଟାର୍ଟ କଲି। ମାର୍କେଟ୍ରେ ଦେଖିଲେ ଯେ ମୋର ଚକୋଲେଟ୍ର ଡିମାଣ୍ଡ ବହୁତ ଅଧିକ ହେଲା, ସେଥିପାଇଁ ମୁଁ ମୋଦିଜୀଙ୍କ ନାରାଙ୍କୁ ଆପଣେଇକି ଲୋକାଲ୍ ଫର୍ ଭୋକାଲ୍କୁ ମୁଁ ଆପଣେଇଲି, ଏବଂ ଯାହାଫଳରେ କି ମୋତେ ଏଇ ଜିନିଷ ବହୁତ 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 ଭାବରେ ଆଗ୍ରହ ପ୍ରକାଶ କଲି ଯେ ମୁଁ ମାର୍କେଟ୍କୁ କେମିତି ଅଧିକରୁ ଅଧିକ ବିକ୍ରି କରିବି, ମୋର ଚକୋଲେଟ୍ କମ୍ପାନୀରେ ଅଧିକରୁ ଅଧିକ ମହିଳାମାନଙ୍କୁ ଯୋଗଦାନ କରିବି ଏବଂ ମହିଳାମାନଙ୍କର ସଶକ୍ତିକରଣ କରିକି ମହିଳାମାନଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ ବନେଇବା ପାଇଁ ଚାହୁଁଛି। ଅନ୍ୟପଟେ ସଙ୍ଗୀତା କହିଛନ୍ତି ଯଦି ସରକାରୀ ସ୍ତରରେ କିଛି ସହଯୋଗ ମିଳିବ ତେବେ ସେ ଗୋଲୁଶ ଚକିକୁ ବଜାରରେ ଆହୁରି ଲୋକପ୍ରିୟ କରିପାରିବେ। ଚକୋଲେଟ୍ ମେକିଂ ଏଇ ଜିନିଷଟା ତାଙ୍କେ ଇନ୍ସପାୟାର୍ଡ଼ ହୋଇଛନ୍ତି ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଠାରୁ। ତ ତାଙ୍କର ଯେଉଁ ନାରା ଥିଲା ଯେ ଲୋକାଲ୍ ଫର୍ ଭୋକାଲ୍, ଆଉ ଆମେ ସମସ୍ତେ ଜାଣିଛୁ ଯେ ମହାତ୍ମା ଗାନ୍ଧୀ ବି କହିଥିଲେ ବୟକଟ୍ ମୁମେଣ୍ଟ, ତ ବୟକଟ୍ରେ ତାଙ୍କେ କ'ଣ କହିଥିଲେ ଯେ ସ୍ୱଦେଶୀ ହେବା। ତ ସ୍ୱଦେଶୀ ହେବା କ'ଣ, ସ୍ୱଦେଶୀ ମାନେ ନିଜ ଗାଁ ନିଜ ମାଟି ଠାରୁ ହିଁ ସ୍ୱଦେଶୀଟା ଆରମ୍ଭ ହୁଏ। ଚକୋଲେଟ୍ ବନାଉଛନ୍ତି ସେଇଟା ଏବେ ବିଖ୍ୟାତ ହୋଇଗଲାଣି, ଆଉ ମୁଁ ଏତିକି ହିଁ କହିବି ଯେ ଆମେ ସବୁ ଗର୍ବିତ। ଗୋଲୁଶ ଚକି ଯେଉଁ ବାହାରିଛି ଲୋକାଲ୍ ପ୍ରଡ଼କ୍ଟ ଆମର, ବହୁତ ତାର ଡିମାଣ୍ଡ ରହିଗଲାଣି। ଆଜିକା ଡେଟ୍ରେ ଯେକୌଣସି ଛୋଟ ପିଲାମାନେ ତାଙ୍କେ କାଉଣ୍ଟର୍କୁ ଆସିକିନା ଗୋଲୁଶ ଚକି ଦିଅ, ଗୋଲୁଶ ଚକି ଦିଅ ମାଗୁଛନ୍ତି। ମୋଦିଜୀଙ୍କ ଯେଉଁ ନାରା ଯେଉଁ ଦେଇଥିଲେ ଲୋକାଲ୍ ଫର୍ ଭୋକାଲ୍, ସେଇଟା ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ପାପଡ଼ାହାଣ୍ଡି ଯେଉଁ ମ୍ୟାନୁଫ୍ୟାକ୍ଚର୍ ଚକୋଲେଟ୍ ଗୋଟେ, ସେଇଟା ଗୋଟେ ନାରା ହେଇକି ଅଛି ଆଜିକାଲି। ଶିକ୍ଷିତ ନାରୀ ହେବା ପରେ ମଧ୍ୟ ନିଜେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ, ନିଜେ କେମିତି ସ୍ୱାବଲମ୍ବୀ ହେବେ ତାର ଚେଷ୍ଟା କରିଥିଲେ। ଆଉ ଗୋଲୁଶ ଚକିର ବହୁତ ଗୁଡ଼ାଏ ଭେରାଇଟି ଆସୁଛି ଯେଉଁଟାକି ଆଜିର ଦିନରେ ପିଲାମାନଙ୍କର ପ୍ରଥମ ପସନ୍ଦ। ଆମ ଦୋକାନକୁ ଗୋଟେ ପିଲା ଆସିଲେ, ଆଜ୍ଞା ଇଣ୍ଟରନ୍ୟାସନାଲ୍ ମାର୍କେଟ୍ର ବହୁତ ଚକୋଲେଟ୍ ଆମ ପାଖରେ ଅଛି, କିନ୍ତୁ ପିଲାମାନେ ଫାଷ୍ଟ ଖୋଜୁଛନ୍ତି ଗୋଲୁଶ ଚକି। ଆମେ ବି ମଝି ମଝିରେ ଖାଉଛୁ, ଆମ ଫ୍ୟାମିଲି ମେମ୍ବର୍ସ ବି ଖାଉଛନ୍ତି, ଛୋଟ ଛୁଆ ବି ଖାଉଛନ୍ତି। ସେଇଟା ବହୁତ ବଢ଼ିଆ ଟେଷ୍ଟ ଅଛି, ଆଉ ତା'ର ରେଟ୍ ବି ବହୁତ କମ୍ ଅଛି, ଯେଉଁଦ୍ୱାରା କି ଲୋକଙ୍କର ପ୍ରଥମ ପସନ୍ଦ ହେଉଛି ଗୋଲୁଶ ଚକି। କେବଳ ସଙ୍ଗୀତା ନୁହନ୍ତି, ଆମ ସମାଜରେ ଆଜିର ନାରୀ ସଶକ୍ତ, ସଦୃଢ଼, ପ୍ରେରଣାଦାୟୀ, ସହନଶୀଳ। ସମାଜକୁ ସୁଦୃଢ଼ କରିବା ପାଇଁ ସେ ସବୁ ଆହ୍ୱାନକୁ ବେଶ୍ ସାହସିକତାର ସହ ଗ୍ରହଣ କରେ, ଆଉ ଅବତୀର୍ଣ୍ଣ ହେବାକୁ ପ୍ରୟାସ ଜାରି ରଖେ। ନବରଙ୍ଗପୁର